7 ଜୁଲାଇ 1977 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅଲିଉଡ୍ ଇଣ୍ଡଷ୍ଟ୍ରିର ଅତି ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ମାତ୍ର 47 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏହି ଭିଡିଓରେ ସେହି ପିଣ୍ଟୁ ନନ୍ଦଙ୍କର ଘର ଓ ପରିବାର ବିଷୟରେ ଏବଂ ତା ସହିତ ତାଙ୍କର ସମ୍ପତ୍ତି ବିଷୟରେ ଜାଣିବାକୁ ପାଇବେ ଏବଂ ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା କଥା, ଯାହା ଆପଣ କେବେ ବି ଜାଣିବାକୁ ପାଇନଥିବେ, ସବୁକିଛି ଆପଣମାନେ ଏହି ଭିଡିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ପିଣ୍ଟୁ ନନ୍ଦଙ୍କ ଅଭିନୟକୁ ବେଶ୍ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ପିଣ୍ଟୁ ନନ୍ଦ ମାତ୍ର 47 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଚାଲି ଯାଇଛନ୍ତି। ତାଙ୍କର ସମ୍ପତ୍ତି କେତେ ଜାଣିବା ପୂର୍ବରୁ ତାଙ୍କ ବିଷୟରେ କିଛି ଅଜଣା କଥା ଏବଂ ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କର ପିଲାଟି ବେଳରୁ ଆକ୍ଟିଂ ପ୍ରତି ଏତେଟା ଆଗ୍ରହ ନଥିଲା। ସେ ଆକ୍ଟିଂକୁ ପସନ୍ଦ କରୁନଥିଲେ। ହେଲେ ସମୟ ସ୍ରୋତରେ ବହି ଆସିଥିଲେ ପିଣ୍ଟୁ ନନ୍ଦ ଏବଂ ପ୍ରଥମ କରି ଆକ୍ଟିଂ କରିବାର ସୁଯୋଗ ପାଇଥିଲେ ଏବଂ ସେ ପ୍ରଥମ କରି ଆଲବମରେ କାମ କରିବା ଆରମ୍ଭ କରିଥିଲେ। "ଏ ଗୌରା କ'ଣ ଖାଉଛୁ ମାଉଁସ", ଏହି ଆଲବମ ଜରିଆରେ ସେ ସାରା ଓଡ଼ିଶାରେ ପରିଚିତ ହୋଇପାରିଥିଲେ ଏବଂ ଏହି ଆଲବମକୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ବହୁତ ହି ପସନ୍ଦ କରିଥିଲେ। ଏବଂ ଏହି ଗୀତ ପରେ ପରେ ପିଣ୍ଟୁ ନନ୍ଦ ସିନେମାରେ ଅଭିନୟ କରିବା ଆରମ୍ଭ କରିଥିଲେ। ପିଣ୍ଟୁ ନନ୍ଦଙ୍କର ଶେଷ ସିନେମା ପ୍ରେମ ପାଇଁ ମହାଭାରତ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। କିନ୍ତୁ ଏହା ପୂର୍ବରୁ ସେ ପ୍ରାୟ 40ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିସାରିଥିଲେ। ପିଣ୍ଟୁ ନନ୍ଦ 7 ଜୁଲାଇ 1977 ମସିହାରେ ଜଗତସିଂହପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଗତସିଂହପୁର କଲେଜରେ ମଧ୍ୟ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି। ସେ ତାଙ୍କର ସ୍କୁଲ ଟାଇମ୍ ମଧ୍ୟ ଜଗତସିଂହପୁରରେ ଅତିବାହିତ କରିଥିଲେ ଏବଂ ତାପରେ ସେ ଭୁବନେଶ୍ୱର ଆସି ତାଙ୍କର +3 ପାଠ କମ୍ପ୍ଲିଟ୍ କରିଥିଲେ। ଆପଣମାନଙ୍କୁ ପିଣ୍ଟୁ ନନ୍ଦଙ୍କର କେଉଁ ଚଳଚ୍ଚିତ୍ରଟି ଅଧିକ ପସନ୍ଦ ଆସେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇ ପାରିବେ। ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି ବିଷୟରେ ଜାଣିବା ପୂର୍ବରୁ ତାଙ୍କ ଘର ଓ ପରିବାର ବିଷୟରେ ଜାଣି ରଖନ୍ତୁ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କର ପରିବାର କହିଲେ ତାଙ୍କର ଦୁଇ ପୁଅ ଓ ସ୍ତ୍ରୀ ଏବଂ ତାଙ୍କ ବଡ଼ ଭାଇ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ମଧ୍ୟ ଗୋଟେ ପୁଅ ଅଛନ୍ତି। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି କିଛି ଦିନ ପୂର୍ବରୁ ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା ଏବଂ ପରସ୍ପର ପରସ୍ପରଙ୍କ ଠାରୁ ଦୂରେଇ ଯାଇଥିଲେ। ନନ୍ଦ ଅଧିକାଂଶ ସମୟରେ ନିଶାସକ୍ତ ଅବସ୍ଥାରେ ରହିଥାନ୍ତି, ସେଥିପାଇଁ ତାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବାର ଜଣାପଡ଼ିଛି। ଏପଟେ ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଲିଭର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାର କାରଣ ହେଲା ଅଧିକରୁ ଅଧିକ ମଦ ପିଇବା ବା ଡ୍ରିଙ୍କସ୍ କରିବା। ତେବେ ଆଜି ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ? ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କର ମଧ୍ୟ ଆଲିସାନ ଘର ରହିଛି ଭୁବନେଶ୍ୱରରେ। ଏହା ସହିତ ତାଙ୍କର ଜନ୍ମ ମାଟିରେ ମଧ୍ୟ କିଛି ପ୍ରପର୍ଟି ରହିଛି। ପିଣ୍ଟୁ ନନ୍ଦ ପିଲାଟି ବେଳରୁ ଆକ୍ଟିଂ କରିନଥିଲେ ସତ, କିନ୍ତୁ ସେ ତାଙ୍କ କ୍ୟାରିୟରରେ ବହୁତ ସଫଳତା ପାଇଛନ୍ତି। ପିଣ୍ଟୁ ନନ୍ଦ ଗୋଟିଏ ଫିଲ୍ମ କରିବା ପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ସେ ମଧ୍ୟ ଷ୍ଟେଜ୍ ଶୋରେ ବି ଯାଇଥାନ୍ତି। ଦୀର୍ଘ ଦିନ ଧରି ସେ ଚଳଚ୍ଚିତ୍ରରେ ଏତେଟା ନଜର ଆସୁନଥିଲେ। ତାଙ୍କ ପାଖରେ ଦୁଇରୁ ତିନିଟି କାର୍ ମଧ୍ୟ ରହିଛି ଏବଂ ଗୁଗୁଲର ୱିକିପିଡ଼ିଆ ରିପୋର୍ଟ ମୁତାବକ ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି ପାଖାପାଖି 50 ଲକ୍ଷରୁ 1 କୋଟି ମଧ୍ୟରେ ହୋଇଥାଇପାରେ।